ରାଜ୍ୟ ସରକାର ଦେଲେ, ହେଲେ ବିଏମ୍‌ସି ଦେଲାନି। କେବଳ ଚିଠି ଦେଇ ହାତ ବାନ୍ଧି ବସିଗଲା ବିଏମ୍‌ସି। ବିଗତ 10 ବର୍ଷ ହେଲାଣି ଏପର୍ଯ୍ୟନ୍ତ ଦୋକାନ କରିବା ପାଇଁ ଚିହ୍ନଟ ହୋଇଥିବା ସ୍ଥାନକୁ ଦଖଲ କରିବା ପାଇଁ ଦେଉନାହିଁ ବିଏମ୍‌ସି। ଏଭଳି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ରହୁଥିବା ଦିବ୍ୟାଙ୍ଗ ରାଜେନ୍ଦ୍ର ପାତ୍ର। ଶରୀରରୁ ଅକ୍ଷମ ଥିବା ରାଜେନ୍ଦ୍ରଙ୍କୁ ପୋଲିଓ ହେବା ସହ ଟିବି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଖଣ୍ଡିଏ ଦୋକାନ କରିବା ପାଇଁ ରାଜ୍ୟ ସରକାରଙ୍କୁ 2006 ମସିହାରେ ଗୁହାରି କରିଥିଲେ। ତେବେ 24 ଜାନୁଆରୀ 2008 ମସିହାରେ ରାଜ୍ୟ ସରକାରଙ୍କ ଜିଏ ଡିପାର୍ଟମେଣ୍ଟ କପିଳ ପ୍ରସାଦରେ ଦୋକାନ କରିବା ପାଇଁ ଜାଗା ଦେଇଥିଲେ। ଆଉ 7 ସେପ୍ଟେମ୍ବର 2010ରେ ବିଏମ୍‌ସି ପକ୍ଷରୁ ସମ୍ପୃକ୍ତ ଜାଗାକୁ ରାଜେନ୍ଦ୍ରଙ୍କୁ ଦିଆଗଲା। ହେଲେ ତାଙ୍କୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ଜାଗା ଦଖଲ କରିବା ପାଇଁ ଦିଆଗଲା ନାହିଁ। ଅନ୍ୟପଟେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍‌ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ଅଭିଯୋଗ ହସ୍ତଗତ ହୋଇଛି, ଲ୍ୟାଣ୍ଡ ବିଭାଗ ଏହାର ତର୍ଜମା କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ବିଏମ୍‌ସି କମିଶନର ନିଜର ପ୍ରତିକ୍ରିୟାରେ କହିଛନ୍ତି। 2010 ମସିହାରୁ ସେ ଜାଗାଟା ମୋର କୋଉଠି, ନା ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ବୁଝିଲେ, ଦୌଡ଼ି ଦୌଡ଼ି ମୋର ଏ ଅବସ୍ଥାରେ ମୁଁ କେମିତି କେତେ ଦୌଡ଼ିବି କୁହନ୍ତୁ। ଶେଷରେ ମୋର ବର୍ତ୍ତମାନ 19 ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ମୋ ଦେହ ଅସୁସ୍ଥ, ମୁଁ ପୁରା ବେଡ଼୍ରେ ପଡ଼ିଛି। ତ ମୁଁ ଏବେ ତୁମେ ଦେଲେ ବି ମୁଁ କପିଳ ପ୍ରସାଦ ମୌଜା ଯାଇପାରିବିନି, ମୋ ପାଇଁ ସମ୍ଭବପର ନୁହଁ। ମୁଁ ସେତେବେଳେ ଯିବା ଆସିବା ହେଉଥିଲି, ହଁ, ମୋତେ ମୁଖ୍ୟମନ୍ତ୍ରୀ ଦୟା କରିଥିଲେ, ଦେଇଥିଲେ, ହଁ, ଜିଏ ଡିପାର୍ଟମେଣ୍ଟ ଦୟା କରିଥିଲା। ଇଏ ବିଏମ୍‌ସି କାହିଁକି ଏମିତି ହଇରାଣ କଲା ମୋତେ, ମୁଁ ତ ତାର କିଛି ହାବଭାବ ପାଉନି। ମୁଁ ଆଇ ହାଭ୍ ଅଲସୋ ଗଟ୍ ଦ୍ୟାଟ୍ କମ୍ପ୍ଲେନ୍, ଆଇ ହାଭ୍ ଗିଭେନ୍ ଟୁ ମାଇ ଆଲଟମେଣ୍ଟ ସେକ୍ସନ୍ ଆଣ୍ଡ ଲ୍ୟାଣ୍ଡ ସେକ୍ସନ୍, କି ସେମାନେ ଟିକେ ଆନାଲିସିସ୍ କରିବେ କି କ'ଣ ପ୍ରୋବ୍ଲେମ୍ ହେଇଥିଲା, ଲ୍ୟାଣ୍ଡ ଖାଲି ନଥିଲା କି କ'ଣ ଇସ୍ୟୁ ଥିଲା, ୱିଲ୍ ଗିଭ୍ ଦ୍ୟାଟ୍ ଡିଟେଲ୍ସ। ଖଣ୍ଡିଏ ଦୋକାନ କରିବା ପାଇଁ ବିଗତ 10 ବର୍ଷରୁ ଏ ଦ୍ୱାରରୁ ସେ ଦ୍ୱାର ହେଉଥିବା ଦିବ୍ୟାଙ୍ଗ ରାଜେନ୍ଦ୍ରଙ୍କର ସମସ୍ୟାର ସମାଧାନ ବିଏମ୍‌ସି କେବେ କରୁଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।